ତାଞ୍ଜାନିଆ ରେ ଆଦାନୀ ପୋର୍ଟସ୍ ର ବଡ ଚୁକ୍ତି ଲଜିଷ୍ଟିକ୍ ଭିତ୍ତିଭୂମି ରେ ମିଳିତ ବିନିଯୋଗ ପାଇଁ ହୋଇଛି ଏକ ଚୁକ୍ତି। ଆଦାନୀ ପୋର୍ଟସ୍ ଓ ସ୍ପେଶାଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ ଏପିଏସ୍ଇଜି ଏବଂ ଏଡି ପୋର୍ଟସ୍ ମଧ୍ୟରେ ଗୁରୁବାର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆଦାନୀ ପୋର୍ଟସ୍ ଏକ ବିବୃତ୍ତିରେ କହିଛି ଯେ ଏହି ଚୁକ୍ତି ଲଜିଷ୍ଟିକ୍ ଭିତ୍ତିଭୂମିକୁ ମଜବୁତ କରିବା ସହ ପୂର୍ବ ଆଫ୍ରିକୀୟ ଦେଶଗୁଡ଼ିକରେ ବାଣିଜ୍ୟକୁ ତ୍ୱରାନ୍ୱିତ କରିବ, ବିଶେଷକରି ଏଠାରେ ରେଳ, ସାମୁଦ୍ରିକ ସେବା, ବନ୍ଦର କାର୍ଯ୍ୟ, ଡିଜିଟାଲ୍ ସେବା, ଏକ ଶିଳ୍ପ କ୍ଷେତ୍ର ଏବଂ ତାଞ୍ଜାନିଆରେ ସାମୁଦ୍ରିକ ଏକାଡେମୀ ପ୍ରତିଷ୍ଠା କରିବା ନେଇ ଏହି ଚୁକ୍ତିରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।